ଏ ଖରା ପାଣି ମଧ୍ୟ ପିଇଦବା। ଏ ଖରା ତାପ ଆଉ ସହି ହୁଏ। ହ୍ୟାଲୋ। ହଁ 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 ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ହେଲା। ହଁ ସେ କାଲି ସେ କାମ କରିଦେବି ହେଲା। ହଉ ହଉ ରଖୁଛି ଆଁ। नॉनसेंस तर साहस केମିତି ହେଲା ମୋ ପାଣି ବୋତଲ ଉପାଡତେ। ସାର୍ ବିଶ୍ୱାସ କର ଜଣେ ପାଣିଲା ଆସି କ'ଣ ମିଶି ଦେଇ ପଳେଇଲା ସାର୍। ପାଣିଟା କ'ଣ ହେଇଥିଲା କି? ସାର୍ ମୁଁ ନିଜେ ଆଖିରେ ଦେଖିଛେ ଗାର୍ଡେନରେ ମୁଁ ପାଣି ଫାଣି ନିଜେ ଦେଖିଛେ ପାଣିଲା ଜଣେ ଆସିକି କ'ଣ ମିଶି ଦେଇ ପଳେଇଲା ସେଇଥିପାଇଁ ମୁଁ ପାଣି ବୋତଲ ଆସି ଫୋପାଡ଼ି ଦେଲି। ବିଶ୍ୱାସ କର ସାର୍ ପ୍ରମାଣ ଅଛି ଏ ଗାର୍ଡେନରେ ଆମର ସିସି କ୍ୟାମେରା ଲାଗିଛି ସାର୍। ଏଇ ସିସି କ୍ୟାମେରା ଆମ ଅଫିସରେ ଯାଇ ତମେ ଦେଖିପାରିବେ ସାର୍। ହଉ ଠିକ୍ ଅଛି ଚାଲ। ଠିକ୍ ଅଛି ସାର୍ ଆମ 3 ନମ୍ବର ସିସି କ୍ୟାମେରା ଟିକେ ସାର୍ଙ୍କୁ ଦେଖାନ୍ତୁ ଟିକେ। 3 नंबर का ହଁ 3 ନମ୍ବର एबे देखो ଦେଖା Get on my head. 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 ଦେଖିଲ ତ ସାର୍ ସତ କି ମିଛ ଆମର ଛୁଟି ଆପଡେଟ୍ କେମିତି ଲାଗିଲା?